ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ସ୍ୱାଗତ କରୁଛି ଏସ୍ ପି ଖବରକୁ। ଆଜି ହେଉଛି 13 ଜୁନ 2025। ଆମ୍ଭେ ଆଜି ଜାଣିବା ଆଇଏମ୍ଡି ତରଫରୁ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ 13/6/2025 ଶୁକ୍ରବାର ଦିନ ଘଡ଼ଘଡ଼ି ସହ ସାରା ରାଜ୍ୟରେ ବର୍ଷା ହେବ। ତେଣୁ ରାଜ୍ୟରେ 17 ଯାଏଁ ବର୍ଷା ଏବଂ ପାଣିପାଗ ତରଫରୁ ଯାହା ସୂଚନା ମିଳିଛି ଯେ କିଛି କିଛି ଜିଲ୍ଲାମାନଙ୍କରେ ମୌସୁମୀ ପ୍ରବେଶ କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 2ରୁ 4 ଡିଗ୍ରୀ ଖରାର ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜୁନ 2025ର ସନ୍ଧ୍ୟା ପର୍ଯ୍ୟନ୍ତ 22ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣରେ ବର୍ଷା ହେବାର ସମ୍ଭାବନା ରହିଅଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ। ଏହି ଜିଲ୍ଲାମାନଙ୍କରେ 30ରୁ 40 କିମି ବେଗରେ ପବନ ବହିବ। ମଧ୍ୟମ ଧରଣରେ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ହେବା 8ଟି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ ଏହି 8ଟା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଆମ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମର ଭିଡ଼ିଓ। ଧନ୍ୟବାଦ।